লঙ্কা মামু অনেক দিন পরে আপনাকে দেখিবা পরে সেই লঙ্কার ସବୁ ଦୃଶ୍ୟ ଗୋଟି ଗୋଟି କରି ମନେ ପଡ଼ିଯାଉଛି ମାମୁ। ଆଉ କେମିତି ମାମୁ ଆପଣଙ୍କୁ ଲଙ୍କାପୁରରେ ସମସ୍ତେ ଲଙ୍କପତି ବୋଲି ଭାବିଛନ୍ତି ମାମୁ। ଆଉ ଆପଣ ମନରେ ବୁଲୁଥିବା ଗୋଟାଏ ସାମାନ୍ୟ ଆଣିବାକୁ ଯାଉଛନ୍ତି ମାମୁ। ତାହାକୁ ସାମାନ୍ୟ ଦଳ ବୋଲି କୁହାଯାଏ ମାମୁ। ସାମାନ୍ୟ ଦଳ ବୋଲି କୁହାଯାଏ। ନୁହେଁ ସାମାନ୍ୟ ଦଳ ଦଶରଥ ଧନୁଷର ଧରି କରେ ବୁଲାଇ କର। মোর বচন ঘেন আরে লেউটাই পারি নিয় মামু ଏହି ପରାମର୍ଶ ଯିଏ ବି ଆପଣଙ୍କୁ ଦେଇଥାଉ ନା କାହିଁକି ସେ ନିଶ୍ଚୟ ତୁମର ଶତ୍ରୁ ହୋଇଥିବ ମାମୁ। ନିଶ୍ଚୟ ତୁମର ଶତ୍ରୁ ହୋଇଥିବ ମାମୁ। ରାବଣର ବାଣୀ ଶୁଣି ନବୀର କେମିତି ଅଛନ୍ତି କୁମ୍ଭ ଲଙ୍କାପୁରବାସୀ? ଆଉ ମାମୁ କେମିତି ଅଛନ୍ତି ମୋର ମାଇଁ ମଣ୍ଡୁଲି? ଶୁଭ ସମ୍ବାଦ ଦିଅ ମାମୁ, ଶୁଣିଲେ ମୋହର ମନ ହୋଇବ ଆନନ୍ଦ। ସମସ୍ତ କୁଶଳ ଅଛି ଭଣଜା, ହେଲେ କିନ୍ତୁ ପୁଣି କଣ ମାମୁ? ମାମୁ ତ୍ରିପୁର ବିଜୟ ସତ, କିନ୍ତୁ 10 ମୁଣ୍ଡ ଥାଇ
କିଛି ମଧ୍ୟ ବୁଦ୍ଧି ବିବେକ ବୋଲି ନାହିଁ। ମାମୁଁଙ୍କ କହିବା କଥା ଅନୁସାରେ ମୁଁ ନିଶ୍ଚୟ ମାୟାବୃଗ ହୋଇଯିବି। ମାମୁଁଙ୍କ କହିବା କଥା ଅନୁସାରେ ମୁଁ ନିଶ୍ଚୟ ମାୟାବୃଗ ହୋଇଯିବି। ଆଉ ଯେଉଁ ପରାମର୍ଶ